ମୁଁ ଅଷ୍ଟପ୍ରହରୀ କରେ। ମୋର ଥରେ ଅଷ୍ଟପ୍ରହରୀ ଭିତରେ ଜଣେ ଆସିଲେ, ବୃଦ୍ଧ ଆସିଲେ, କୁଆଡ଼େ ସେ ପଳେଇଲେ ଅନ୍ତର୍ଧ୍ୟାନ ହେଇଗଲେ। ମୁଁ ତାଙ୍କୁ ଖାଇବା ପିଇବାକୁ ଦେଲି, କୁଆଡ଼େ ପଳେଇଲେ ମାନେ ଏଇଠୁ ସେଠୁ ମିଳିବାକୁ ପଳେଇଲେ। ବହୁତ ଅନୁଭୂତି ମୋତେ ମହାପ୍ରଭୁ ଆସିଥିଲେ, ଅନୁଭୂତି ବହୁତ ବଢ଼ିଆ। ଅନୁଭୂତି ଅନୁଭବର ଠାକୁର ବହୁତ। ମୁଁ ବର୍ଷକୁ ପ୍ରାୟ 5-7 ଥର ଆସେ ପୁରୀ, ପ୍ରାୟ ମାନେ ଏତେ ଆସେ। ଏମିତି ମାନେ ମୋର ମନ ଖରାପ ହେଲେ ସେ ହିଁ ମୋର ମାନେ ଯେଉଁ କହନ୍ତିନି କି ଦିବ୍ୟ ଦର୍ଶନ, ଯେଉଁଟାକି ମୋର ମନ ଖରାପ ହେଲେ ମୁଁ କେଉଁଠିକି ଆଉ ଆସେ। ଛଳଚଳ ହେଇଛି ଆଜି ସୁନିଶ୍ଚିତ। ମୁଁ ବିଷ୍ଣୁ ପ୍ରେମୀ, ମୋ ଘରେ ବି ଠାକୁର ମୋର ପ୍ରତିଷ୍ଠା, କାଳିଆଙ୍କୁ ମୋର ପ୍ରତିଷ୍ଠା କରିଛି। ମୋର ରାଗ ରୁଷା ଯାହା ବି ହେଲା ମୋର ସବୁ ମୁଁ ଯାଇକି ତାକୁ ପଚାଡ଼ିକିରି ମାନେ ମୋର ମାନେ ଝାଡ଼ି ଦିଅ। ବହୁତ ପ୍ରବଳ ରାଗ ଯେତେବେଳେ ସେମିତି ଅଭୁଲା ସ୍ମୃତି ରହିଛି ଜଗତ ଛୋଟିଆ ସ୍ମୃତିଟା ଆମର। ମୁଁ ଅଷ୍ଟପ୍ରହରୀ କରେ। ମୋର ଥରେ ଅଷ୍ଟପ୍ରହରୀ ଭିତରେ ଜଣେ ଆସିଲେ, ବୃଦ୍ଧ ଆସିଲେ, କୁଆଡ଼େ ସେ ପଳେଇଲେ ଅନ୍ତର୍ଧ୍ୟାନ ହେଇଗଲେ। ମୁଁ ତାଙ୍କୁ ଖାଇବା ପିଇବାକୁ ଦେଲି, କୁଆଡ଼େ ପଳେଇଲେ ମାନେ ଏଇଠୁ ସେଠୁ ମିଳିବାକୁ ପଳେଇଲେ। ବହୁତ ଅନୁଭୂତି ମୋତେ ମହାପ୍ରଭୁ ଆସିଥିଲେ। ଆଜି ଦର୍ଶନ କଲେ କ'ଣ ଆଜିର ମାଗିଲେ? ଦୁଇ ବର୍ଷ ସେ ମୁଁ କିଛି ମାଗିନି, ସେ ମୋତେ ସବୁ ଦେଇଛି। ବିଶ୍ୱବାସୀଙ୍କୁ ଯେଉଁଭଳି ଖୁସିରେ ରଖିବେ, କଲ୍ୟାଣ କରିବେ, ଦେଶବାସୀ ଖୁସି, ମୋ ପରିବାର ଖୁସି, ମୋ ମାନେ ସବୁ ଜଗତର କଲ୍ୟାଣ ହେବ। ମଙ୍ଗଳ ଆଳତୀ ଦେଖିଲେ? ଆଜ୍ଞା, ମୁଁ କେତେବେଳେ ତାକୁ କିଛି ମାଗିନି। ୟା ପୂର୍ବରୁ ମଙ୍ଗଳ ଆଳତୀ କେତେବେଳେ ଦେଖିଛନ୍ତି? ବହୁତ। ମୁଁ ଯେତେବେଳେ ଆସେ ହିଁ ପୁରୀରେ ରହେ। ମୁଁ କେତେବେଳେ ମର୍ଣ୍ଣିଂରେ ଆସିକି ମାନେ ସଞ୍ଜରେ ଯାଏନି, ମୁଁ ଯେତେବେଳେ ଆସେ ପୁରୀରେ ରହେ। ମୋର ଏଇଟା ହିଁ ହେଉଛି ମାନେ ପ୍ରିୟ ଜାଗା। ଜଗା ହିଁ ଜୀବନ, ଜଗା ମୋର ଜୀବନ, ମୋର ଜଗା ଜୀବନ। ମୋ ପରିବାରକୁ ମୁଁ ଯାହାକୁ କରେ, ଯେଉଁଠି ଯେକୌଣସି କାମ କରେ, ମୋର ତାକୁ ନ ଧରିଲେ ମୋର ମୁଁ ଯେକୌଣସି ଠାକୁରଙ୍କୁ ଦର୍ଶନ କରେ ତା ଆଖି ଦୁଇଟା ମୋତେ ଦେଖାନ୍ତି। ମୋର ଜଗା ହେଉଛି ଜୀବନ, ମୋର ଘରେ ପ୍ରତିଷ୍ଠା ବି ଜଗା। ମୁଁ ବି ତାର ନାମ କୀର୍ତ୍ତନ କରୁଛି, ଅଷ୍ଟପ୍ରହରୀ କରୁଛି, ମୋର ଜଗା। ମୋତେ ଭଗବାନ କିଛି ନ ମାଗିକି ବି ସବୁ ଦେଇଛି, ଆଉ ୟାଠୁ କ'ଣ ଦରକାର? କିଛି ନାହିଁ। ମଙ୍ଗଳ ଆଳତୀ ଦର୍ଶନ କଲେ, ଏଇ ଯେଉଁ ଗୋଟେ ବିଶ୍ୱାସ ରହିଛି ମଙ୍ଗଳ ଆଳତୀ ଦର୍ଶନ କଲେ ଗୋଟେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ, କାରଣ ସମସ୍ତଙ୍କ ପକ୍ଷରେ ସମ୍ଭବ ହୁଏନି ମଙ୍ଗଳ ଆଳତୀ ଦର୍ଶନ କରିବା, କିନ୍ତୁ ଏବେ ଯେହେତୁ ଶୀଘ୍ର ଦ୍ୱାର ଫିଟୁଛି, ମଙ୍ଗଳ ଆଳତୀ ଆପଣ ଦର୍ଶନ କରିଛନ୍ତି, ସେଇ ମୁହୂର୍ତ୍ତ କ'ଣ ଥିଲା? ଆଜ୍ଞା, ବହୁତ ଭଲ ଲାଗିଲା, ବହୁତ ମାନେ ଆଖିରେ ଲୁହ ରହିଲାନି, ଏତେ ସୁନ୍ଦର ଲାଗିଲା। ପୁରା ଉପରକୁ ହାତ ଟେକିକି ପୁରା ମାନେ ଜଗନ୍ନାଥ ଠାକୁର ପୁରା ଦେଖାଦେଲେ, ସମର୍ପଣ ହେଇଗଲେ, ପୁରା ସମର୍ପଣ ହେଇଗଲେ। ଆଜ୍ଞା, ମୋତେ ଏତେ ଖୁସି ଲାଗିଲା, ଏତେ ମାନେ ଆଖିରେ ଲୁହ ବି ରହିଲାନି, ଏତେ ବଢ଼ିଆ ଲାଗିଲା ମୋତେ ଆଜିର ଦିନଟା, ବହୁତ ଭଲ ଲାଗିଲା। ଆଜ୍ଞା, ବହୁତ ଆରାମରେ ଦର୍ଶନ କଲୁ, ଜୟ ଜଗନ୍ନାଥ, ହାତ ଟିକେ ପ୍ରାର୍ଥନା ହେଇଗଲା, ବହୁତ ଖୁସି ଦର୍ଶନ। କାଳିଆ ସାନ୍ତ ବହୁତ ପରିଷ୍କାର ପରିଚ୍ଛନ୍ନ ହେଇକି ଦେଖାଯାଉଛନ୍ତି। ହେ ପ୍ରଭୁ ଜଗନ୍ନାଥ, ବର୍ଷ ଶେଷ ନୂଆ ବର୍ଷରେ ପ୍ରଭୁ ସମସ୍ତ ପରିବାର ସମସ୍ତ ବର୍ଗଙ୍କୁ ଖୁସିରେ ରଖିଥିଲା। ସେ ମୁହୂର୍ତ୍ତ ହସମୁଖ ଆଖିରୁ ଲୁହ ବାହାରି ଆସେ, କାଳିଆକୁ କାଳିଆରେ ଡାକିଦେଲେ ଆଖିରୁ ଲୁହ ବାହାରି ଆସେ। ସେ ମୁହୂର୍ତ୍ତଟା ବହୁତ ପରିବାରରେ ଥାଉ କି ଯେତେ ଦୁଃଖ ଥାଉ, ପରେ ସବୁ ପେଟ ପୁରିଯାଏ, କୌଣସି କଥା ଆମ ମନକୁ ଆସେନି। ଆପଣ ମୁଁ ଆସିଥିଲି କଟକ, ପରିବାର ସହ ଦୁବାଇରେ ରହୁଛନ୍ତି, ଏତେ ଦୂର ରହୁଛନ୍ତି, ଆସିଛନ୍ତି ବୋଧେ ଛୁଟିରେ ଆସିଥିବେ, ଇଏ ମହାପ୍ରଭୁଙ୍କୁ ଦର୍ଶନ କଲେ କିଏ ଭାବିଥିଲେ ପୁରୀ ଆସିବେ? ଦୁବାଇରେ ତ ଆପଣ ରହୁଛନ୍ତି, କଟକରେ ତ ଆପଣଙ୍କ ଘର, ପୁରୀ ଆସିବେ ପୁଣି ବର୍ଷର ଶେଷ ଦିନରେ, ଇଏ ଆପଣ ବୋଧେ ଭାଗ୍ୟବାନ, ବହୁତ ବଡ଼ ଭାଗ୍ୟବାନ କାହିଁକି ଆଜି ଯେଉଁ ଦର୍ଶନ ହେଇଛି ସେଇ ଦର୍ଶନ ଆମକୁ ଆଉ କିଛି ବି କଲେ ମିଳିବନି। ଆମେ କୁଆଡ଼େ ବି ଯାଉ, କେଉଁଠି ବି ରହୁ, ଆମ କାଳିଆର ଦର୍ଶନ ଆଜି ଯେଉଁ ହେଇଛି, କାଳିଆର ଦିବ୍ୟ ଦର୍ଶନ, ତାର କିଛି ଅନୁଭୂତି ନାହିଁ, ସିଏ ଛାତିରେ ରହିଛି କରିହବନି। ଆମର ବାପା ବି ଅଛନ୍ତି, ଜମସେଦପୁର ମଉସା ଆସିଛନ୍ତି, ଇଏ ପ୍ରବଳ ଶୀତ କୁହୁଡ଼ିରା ଟିକେ ଦର୍ଶନ, ହିନ୍ଦୀ ହିନ୍ଦୀ ଜାଣତେ ଯେ ମହାପ୍ରଭୁ ଜୀ କା ଦର୍ଶନ କିଏ ଆପଣ କେସା ଲଗା? ବହୁତ ବଢ଼ିଆ ଲଗା, ବହୁତ ବଢ଼ିଆ ଲଗା, ଔର ବହୁତ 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 ଅଚ୍ଛା ଥା। ଇଟ୍ ୱାଜ୍ ଜୈସେ ଆଣ୍ଡ ଦିସ୍ ଇଜ୍ ଅ ଭେରି ଗୁଡ୍ ଟେମ୍ପଲ। आपका पहला शायद पहली बार आए हैं मंदिर? पहले आ चुके हैं? पहले कभी नहीं आए, पहले बार। ये पहली बार दर्शन करके कैसा अनुभूति रहा? बहुत अच्छा था, इट वाज देयर वाज दिस फीलिंग एंड इट वाज सो गुड टू सी फ्रॉम द आईज। महाप्रभु कैसा दिख रहे हैं?
बहुत अच्छा। क्या मांगा महाप्रभु जी? टू गेट मी गुड मार्क्स फॉर माय एग्जाम। क्या 2022 आज खत्म हो जाएगा, कल 2023 आएगा, नया साल आएगा, नया उम्मीद, नया साल, तो महाप्रभु जी से क्या प्रार्थना करें, साल कैसे, नया साल कैसे कटेगा? टू बी द बेस्ट ईयर एंड नो नथिंग बैड शुड हैपन। क्या बात है, अब ये क्या लक्ष्य रखना चाहते हैं, एम्बिशन क्या है आपका? वेल आई वांट टू बिकम अ लॉयर व्हेन आई ग्रो अप। लॉयर, ये आपने प्रार्थना किया महाप्रभु जी से? यस यस, थैंक यू बेटा।